ମୁଁ ତ ଏବେ କିଛି ଲେଖି ବି ପାରିବିନି କି କିଛି ଖାଇ ବି ପାରିବିନି। ମୋ ଦେହରେ ଯନ୍ତ୍ରଣା ବି ହେଉଛି। ବହୁତ ଖୁସିରେ ଘରୁ ପରୀକ୍ଷା ଦେବାକୁ ଯାଉଥିଲେ ଦୁଇ ସାଙ୍ଗ। କିଏ ଜାଣିଥିଲା ପରୀକ୍ଷାର ତୃତୀୟ ଦିନରେ ଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଏମିତି ପ୍ରଶ୍ନ ଉଠିବ ବୋଲି। କିଛି ଅମାନିଆ ଯୁବକଙ୍କ ବାଇକ୍ ଦୁର୍ଘଟଣାରେ ଛିଣ୍ଡି ପଡ଼ିଲା ଜଣେ ଛାତ୍ରଙ୍କ ଆଙ୍ଗୁଳି, ଅନ୍ୟ ଜଣେ ଛାତ୍ରୀଙ୍କର ଭାଙ୍ଗିଲା ଗୋଡ଼। ଦୀର୍ଘଦିନର ଅପେକ୍ଷା ପରେ ମେଡିକାଲ ବେଡ୍ରେ ଚିକିତ୍ସିତ ଛାତ୍ରୀ ଘରକୁ ଫେରିଛି ସତ, କିନ୍ତୁ ଘରେ ବସି କଇଁ କଇଁ ହୋଇ କାନ୍ଦୁଛି। କହୁଛି, ବାପା, ମୋ ଭବିଷ୍ୟତ ଅନ୍ଧାର ହେଇଗଲା। କେତେବେଳେ କିଛି ଗୁଣୁଗୁଣୁ ହେଇ କହୁଛି ତ କେତେବେଳେ ନୀରବ ହେଇ ବସିଯାଉଛି, ଆଉ କେତେବେଳେ ଭୋ ଭୋ ହେଇ କାନ୍ଦି ଉଠୁଛି। ମୁଁ ମେଟ୍ରିକ୍ ପରୀକ୍ଷା ଦେବା ସମୟରେ ଆକ୍ସିଡେଣ୍ଟ ହୋଇଥିଲା। ଡାକ୍ତର ବହୁତ ଚେଷ୍ଟା କରିଥିଲେ, ହେଲେ ହେଲାନି। ମୁଁ ତ ଏବେ କିଛି ଲେଖି ବି ପାରିବିନି କି କିଛି ଖାଇ ବି ପାରିବିନି। ମୋ ଦେହରେ ଯନ୍ତ୍ରଣା ବି ହେଉଛି, ଉଠି ବି ପାରୁନି, କିଛି ବି କରିପାରୁନି। ମୁଁ ମୋହନ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋତେ କିଛି ସହାୟତା, ମୋତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ମିଳୁ ଆଉ ସହାୟତା କରନ୍ତୁ। ଛାତ୍ରୀ ଦୁଇ ଜଣଙ୍କୁ ନ୍ୟାୟ ପ୍ରଦାନ ସହିତ ଭବିଷ୍ୟତ ଶିକ୍ଷାକୁ ନେଇ ଆଜି ଗାଁ ଦାଣ୍ଡ ଲୋକାରଣ୍ୟ ହୋଇଯାଇଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଭଣା ପଞ୍ଚାୟତର ଦୁଇ ଛାତ୍ରୀଙ୍କ ଦୁର୍ଘଟଣା ଘଟଣା। ଦଶମ ଶ୍ରେଣୀର ଛାତ୍ରୀ ଜ୍ୟୋତିପ୍ରଭା ମାଝୀ ଓ ମମତା ମାଝୀ ମେଟ୍ରିକ ବୋର୍ଡ ପରୀକ୍ଷା ଦେବାକୁ ଫେବୃଆରୀ 23 ତାରିଖ ବିଷ୍ଣୁପୁର ହାଇସ୍କୁଲକୁ ଯାଉଥିଲେ। ଯିବା ସମୟରେ ହଠାତ୍ ଏକ ବାଇକ୍ ଆସି ଧକ୍କା ଦେବାରୁ ଦୁଇ ଜଣ ଗୁରୁତର ହୋଇଥିଲେ। ଜ୍ୟୋତିପ୍ରଭାଙ୍କ ଆଙ୍ଗୁଳି କଟି ଗଳି ପଡ଼ିବା ସହିତ ଅନ୍ୟ ଜଣଙ୍କର ଗୋଡ଼ରେ ଆଘାତ ଲାଗି ଚିକିତ୍ସା ଆରମ୍ଭ ହୋଇଥିଲା। ଫଳରେ ଜ୍ୟୋତିର ଆଙ୍ଗୁଳି ଯୋଡ଼ାଯିବାକୁ ନେଇ ସର୍ଜରୀ ଓ ଦୀର୍ଘଦିନ ପରେ ମେଡିକାଲ ବେଡ୍ରେ ପଡ଼ି ରହି ବୋର୍ଡ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। ଡାକ୍ତର ଆଙ୍ଗୁଳିକୁ ନେଇ ସମସ୍ୟା ଥିବାର କହି ତିନିଥର ସର୍ଜରୀ ପରେ ଘରକୁ ଫେରାଇ ଦେଇଥିଲେ ବି ଏବେ ପର୍ଯ୍ୟନ୍ତ ସେହି କଟିଯାଇଥିବା ଆଙ୍ଗୁଳି ଯୋଡ଼ା ଯାଇପାରିନାହିଁ। ମେଟ୍ରିକ୍ ପରୀକ୍ଷା ଦେବା, ଅଭଣା ମେଟ୍ରିକ୍ ପରୀକ୍ଷା ବିଷ୍ଣୁପୁର ଯିବାବେଳେ ରାସ୍ତାରେ ଆକ୍ସିଡେଣ୍ଟ ହେଲା। ସେମାନେ ଦୁଇଟା ପିଲା ଯାଉଥିଲେ। ଯାଉଥିଲା ବେଳେ ଗୋଟେ ଝିଅର ଗୋଡ଼ ହାତ ଭାଙ୍ଗିକି ଛିଡ଼ି ଛିଡ଼ା ଯାଇକି ନହୁନୁହାଣ ହେଇଛି। ଆଜ୍ଞା, ମୋ ଝିଅର ଏମିତି ଆକ୍ସିଡେଣ୍ଟ ହେଇଛି, ସେ ତା ଆଙ୍ଗୁଳି ନଷ୍ଟ ହେଇଯାଇଛି। ଆଙ୍ଗୁଳି ନଷ୍ଟ ହେଲା ପରେ ଗୋପାଳପୁର ମେଡ଼ିକାଲ ଯାଇ ପହଞ୍ଚିଲୁ। ମୁଁ ଗୋପାଳପୁର ମେଡ଼ିକାଲରେ ମୁଁ ରେଫର କରିକି କଟକ ନେଲୁ। କଟକରେ ସେ ତା ଗୋଡ଼ ଆଙ୍ଗୁଳିଟା ସାର୍ ଲାଗିପାରିଲାନି, ଆଙ୍ଗୁଳିଟା ସେଠି ଯୋଡ଼ି ହେଲାନି। ଏବେ ତ ଆଙ୍ଗୁଳି ଅଜୁଡ଼ା ହେଇକି ରହିଛି ଆଜ୍ଞା। ରହିଲା ପରେ ଏବେ ଆଜିକି ଆକ୍ସିଡେଣ୍ଟ 20 ଦିନ ହେଇଗଲାଣି। ମୋତେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ, କିଛି ସହାନୁଭୂତି, କିଛି ଏତେ ପର୍ଯ୍ୟନ୍ତ କିଛି ବି ମୋତେ ସରକାର କିଛି ମୋ ପାଇଁ କିଛି କରିନାହାନ୍ତି। ମୋ ଛୁଆ ପରୀକ୍ଷା ଦେଇତେ ଯାଉଥିଲା ବିଷ୍ଣୁପୁର। ବିଷ୍ଣୁପୁର ନିକଟରେ ମୋ ଛୁଆକୁ ତିନି ଜଣ ଆସି ଆକ୍ସିଡେଣ୍ଟ କଲେ। କରି ଜଣେ ଦୌଡ଼ିକି ପଳେଇଗଲା, ଯିଏ ଗାଡ଼ି ଚଲାଉଥିଲା। ଦୁଇ ଜଣ ଧରା ପଡ଼ିଲେ, ଆଉ ସବୁ ଧରା ପଡ଼ିଲେ ନାହିଁ। ମୋ ଛୁଆକୁ ତାଙ୍କ ସାଙ୍ଗ ପିଲାମାନେ ଉଠେଇଲେ। ଉଠେଇଲା ପରେ ମୋ ଛୁଆ ହେଉଛି ତା ହାତ, ଡାହାଣ ହାତ, ଡାହାଣ ହାତର ବୁଢ଼ା ଆଙ୍ଗୁଳି କଟିକି ଛିଡ଼ିକି ପଇଲା। ତା ସାଙ୍ଗମାନେ କହିଲେ, ପ୍ରୀତି, ତୋ ହାତ କାହିଁ? ଦେଖିଲା ବେଳକୁ ମୋ ଝିଅର ସେଇଠୁ ସେନ୍ସ ଚାଲିଗଲା। ବ୍ୟୟବହୁଳ ଖର୍ଚ୍ଚ ହେବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଦିନ ମଜୁରିଆ ବାପ ପାଇଁ ଏଇଟା ଗୋଟେ ବଡ଼ ସମସ୍ୟା ପାଲଟିଛି। ଗୋଟେ ପଟେ ଝିଅର ଆଙ୍ଗୁଳିକୁ ନେଇ କଷ୍ଟର ବେଦନା, ଅନ୍ୟପଟେ ଝିଅର ଶିକ୍ଷାକୁ ନେଇ ଶିକ୍ଷା ବିଭାଗକୁ ବାପା ମାଙ୍କ ଆକୁଳ ନିବେଦନ ସମସ୍ତଙ୍କୁ ଦୁଃଖ ଦେଇଛି। ଅପରପକ୍ଷେ ଦୁର୍ଘଟଣା ଘଟାଇଥିବା ଯୁବକଙ୍କୁ ପୋଲିସ ମାମଲା ରୁଜୁ କରି ବସିଥିବା ବେଳେ ପ୍ରଶାସନ କଠୋର ଶାସ୍ତି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ପିଲାମାନଙ୍କର ମେଟ୍ରିକ୍ ପରୀକ୍ଷା ଥିଲା। ମୋ ପଞ୍ଚାୟତର ଦୁଇ ଜଣ ଝିଅ ପରୀକ୍ଷା ଦେବା ପାଇଁ ଯାଉଥିଲେ। ବିଷ୍ଣୁପୁର ଛକ ନିକଟରେ ଏକ ଭୟାନକ ଦୁର୍ଘଟଣା ହୋଇଥିଲା। ଏହାଫଳରେ ସେଇ ଝିଅଟିର ତାର ବାଁ ହାତର, ଡାହାଣ ହାତର ବୁଢ଼ା ଆଙ୍ଗୁଠିଟି ପୁରା କଟିଯାଇ ଠିକିରିକି ଯାଇକି ଅନ୍ୟ ଜାଗାରେ ପଡ଼ିଥିଲା। ତେଣୁ ସେ ଛୁଆଟି ପୁରା ଅକାମୀ ହୋଇଗଲା, ତା ଭବିଷ୍ୟତ ପୁରା ଅନ୍ଧାର ହୋଇଗଲା। ତାଙ୍କ ବାପା ଯିଏ ପୁରା ଖଟିଖିଆ ଲୋକ, ସେ ଖଟିନେ ଖାଇବେ, ତାଙ୍କର ଘର ଦ୍ୱାର ବି ନାହିଁ। ତେଣୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯାହା ବି କିଛି ସରକାରଙ୍କର ସାହାଯ୍ୟ ପାଣ୍ଠି ଅଛି, ସେ ପିଲାଟିକି ଦିଅନ୍ତୁ। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।